ସମସ୍ତଙ୍କୁ ଜୟଗୁରୁ। କିଛି କାମର ବ୍ୟସ୍ତତା ଭିତରେ ରହିଥିବାରୁ ମୁଁ ଚାଷ ଜମିକି ଆସିପାରିନଥିଲି। ଯେହେତୁ କହିଲେ ଟମାଟୋ କିଆରୀରେ ଅଧିକ ନଷ୍ଟ ହେଇଯାଇଛି, ତେଣୁ ମୁଁ ଦେଖିବାକୁ ଆସିଲି। ଏପଟେ ଯେଉଁ ଟମାଟୋ ଗୁଡ଼ା ଦେଖାଉଛି ଗଦା ହେଇଛି, ଆମର ସେଇଟା 15 ଦିନ ତଳେ ଯାଇଥିଲା ଟମାଟୋ ଟ୍ରେରେ ଲୋଡ଼ ହେଇକି। ଆଉ ଯେହେତୁ ତୋଳା ହେଇକିରି ଗଦା ହେଇଗଲା, ସେ କିଛିଟା ପଚିଯାଇଥିଲା, ନଷ୍ଟ ହେଇଥିଲା। ତାକୁ କାଢ଼ିକିରି ବେପାରୀମାନଙ୍କୁ ଭଲ ଟମାଟୋ ଦେଇଥିଲୁ। ଆପଣ ଦେଖିପାରୁଥିବେ ବିଲରେ ମଧ୍ୟ 50% ଟମାଟୋ ଅଛି। ଆଉ ବେପାରୀ ଟୋଟାଲ୍ ଆସୁନାହାନ୍ତି ବଜାର, ଏତେ ମାନ୍ଦା ଯେ ଭାରି ଚାଷୀମାନେ ହଇରାଣ ହେଉଛନ୍ତି। ଆଉ ସରକାର ତ ବେଶୀ ମାନେ କହୁଛନ୍ତି ଚାଷ ଜମି ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି, କୃଷକ ଉପରେ ଗୁରୁତ୍ୱ ଦେଉଛନ୍ତି। କାହିଁ ଏଇ ଯେଉଁ ଟମାଟୋ ନଷ୍ଟ ହେଉଛି ଆ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତେ। ହେଲେ ଆମର ରାହାମା ବଜାରରେ ପାଖାପାଖି ଆମର ଏପଟେ ସବୁ ଯାକ ମହାନଦୀ ସାଇଡ଼ ସବୁ ଚାଷ ଜମି କରୁଛନ୍ତି। ରାହାମା ବଜାରରେ ଯଦି ଶୀତଳ ଭଣ୍ଡାରଟି ହୁଅନ୍ତି, ଚାଷୀମାନେ ସେଠି ଟମାଟୋ ନେଇ ରଖନ୍ତି, ଏମିତି ନଷ୍ଟ ହୁଅନ୍ତିନି। ନା ସରକାର ଖାଲି କହିଦେଲେ କି ଚାଷ କର ଆମେ ସବୁ ସହାୟତା ଯୋଗାଇ ଦେବୁ, ସେଇଟା ନୁହଁ। ଆମେ ଯେଉଁ ଚାଷ କରୁଛୁ ଚାଷର ଯେଉଁ ମୂଲ୍ୟଟା ହିଁ ରହୁନି। ତେଣୁ ଆପଣମାନେ କ'ଣ କହିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଧନ୍ୟବାଦ।